ବର୍ତ୍ତମାନ ସ୍ୱାର୍ଥନନ୍ଦ ଯୁଗରେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ନିଜର ସ୍ୱାର୍ଥ ପୂରା କରିବା ଉଦ୍ଦେଶ୍ୟରେ ମଣିଷ କିଛି ବି କରିବାକୁ ପଛାଇ ନଥାଏ। ଏପରି ଏକ ସ୍ୱାର୍ଥପର ଦୁନିଆରେ ମାନବିକତା ଦେଖାଇଛନ୍ତି ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସିକେଲ ସେଲ୍ ବିଭାଗର ଲ୍ୟାବ୍ ଟେକ୍ନିସିଆନ ଦେବାଶିଷ ମିଶ୍ର। ଟଙ୍କା ଭର୍ତ୍ତି ପର୍ସ ପାଇଥିଲେ ମଧ୍ୟ ତାକୁ ହଡ଼ପ ନକରି ତାକୁ ଫେରାଇ ଦେଇ ନିଜର ମାନବିକତା ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଗତକାଲି ଜ୍ୱର ହେବାରୁ ବଲାଙ୍ଗୀର ଜିଲ୍ଲା ପୁଇତଳା ବ୍ଲକ ବହିବନ୍ଧ ଗାଁର ନନ୍ଦଲାଲଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ନନ୍ଦଲାଲଙ୍କୁ ଚିକିତ୍ସା କରୁଥିବା ବେଳେ ତାଙ୍କ ଝିଅ ଟଙ୍କା ଥିବା ପର୍ସକୁ ପକାଇ ଦେଇଥିଲେ। ପରେ ମେଡିସିନ ୱାର୍ଡକୁ ବାପାଙ୍କୁ ନେଇଯିବା ପରେ ବହୁ ଖୋଜାଖୋଜି କରିଥିଲେ କିନ୍ତୁ ପର୍ସ ମିଳିନଥିଲା। ପର୍ସରେ 5500 ଟଙ୍କା ଓ ସୁନା ମୁଦିଟିଏ ଥିଲା। ଫଳରେ ପର୍ସ ହଜାଇ ହସ୍ପିଟାଲ ଭିତରେ ରାତି ସାରା ଚିତାରେ ଥିଲେ ନନ୍ଦଲାଲଙ୍କ ପରିବାର। ହଠାତ୍ ଆଜି ହସ୍ପିଟାଲର ସିକିଲ ସେଲ୍ ଲ୍ୟାବ୍ ଟେକ୍ନିସିଆନ ଦେବାଶିଷ ମିଶ୍ର ଦେବଦୂତ ଭଳି ଆସି ପର୍ସ ହସ୍ତାନ୍ତର କରିଥିଲେ। ପର୍ସ ପାଇ ନନ୍ଦଲାଲଙ୍କ ପତ୍ନୀ ଖୁସିର ସୀମା ରହିନଥିଲା। ଦେବାଶିଷଙ୍କ କହିବା ଅନୁସାରେ ଗତକାଲି ଦିନ ପ୍ରାୟ 3ଟାରେ ରାସ୍ତାରେ ପର୍ସ ପାଇଥିଲେ। ପର୍ସ ଭିତରେ ଥିବା କାଗଜରେ ଲେଖାଥିବା ବିଭିନ୍ନ ଫୋନ ନମ୍ବରକୁ କଲ୍ କରି ଯୋଗାଯୋଗ ମଧ୍ୟ କରିଥିଲେ କିନ୍ତୁ ଯୋଗାଯୋଗ ଠିକ୍ ସେ ହୋଇପାରିନଥିଲା। ଶେଷରେ ସିକ୍ୟୁରିଟିକୁ କହିଥିଲେ ଯଦି କେହି ପର୍ସ ଖୋଜିବାକୁ ଆସନ୍ତି ମୋତେ ଜଣାଇବ। ଶେଷରେ ନନ୍ଦଲାଲ ଝିଅଙ୍କୁ ପର୍ସ ଫେରାଇଥିଲେ ଦେବାଶିଷ। ପର୍ସ ପଡିଥିଲା ସାର୍, ଆଉ ସେଇଟା ମୁଁ ଅଫିସକୁ ଆଣିକି ଦେଖିଲା ବେଳେ ସେଥିରେ 4400 ଆଉ ନାକର ଗୋଟେ ଗୋଲ୍ଡ ରିଙ୍ଗ ଥିଲା। ଆଉ ତାପରେ ମୁଁ ସେ ଭିତରେ ଫୋନ ନମ୍ବର ମାନେ ଖୋଜିଲି, ତା ଆଡ୍ରେସ ଫେଡ୍ରେସ ଖୋଜି କିଛି ପାଇଲିନି। ଫୋନ ନମ୍ବର ଯେତେ ଥିଲା ମୁଁ ତାକୁ ସବୁ କଣ୍ଟାକ୍ଟ କଲି କିନ୍ତୁ ପଜିଟିଭ ଆନ୍ସର କିଛି ମିଳିଲାନି। ତାପରେ ସାର୍ ମୁଁ ସିକ୍ୟୁରିଟି ଆଉ ଏଟେଣ୍ଡ ମାନଙ୍କୁ କହିଲି ମୋ ପାଖରେ ପର୍ସ ଅଛି, ଯିଏ ଖୋଜି ଆସିବ ପାଖରୁ କାଲି ନେଇଯିବ। ତାପରେ ମୁଁ 5ଟା ଡ୍ୟୁଟି ସାରିକି ଗଲି ଆଉ ବୋଧ ସେ 5ଟା ପରେ ସେ ଖୋଜି ଆଇଛି ସେ ଲେଡିଜଟା। ତାଙ୍କୁ କହିଛନ୍ତି ଆର ଜଣ ଆସିକି ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିଛି ସାର୍। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।